ଷ୍ଟେପ୍ଅପ୍ ଡ୍ୟାନ୍ସ ଏବଂ ଫିଟ୍ନେସ୍ ସେଣ୍ଟର ପକ୍ଷରୁ ଆସନ୍ତା 23 ତାରିଖ ଦିନ ରେଲୱେ କଲ୍ୟାଣ ମଣ୍ଡପଠାରେ ଏକ ରାଜ୍ୟସ୍ତରୀୟ ପ୍ରତିଯୋଗିତା ଅନୁଷ୍ଠିତ ହେବାକୁ ଯାଉଛି। ଏଥିରେ ରାଜ୍ୟ ତଥା ରାଜ୍ୟ ବାହାରୁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିବେ। ତେଣୁ ବର୍ତ୍ତମାନଠାରୁ ଅନ୍ଲାଇନ୍ ମାଧ୍ୟମରେ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇସାରିଲାଣି। ତେଣୁ ଏହାକୁ ପ୍ରଚାର ଓ ପ୍ରସାର କରିବା ନିମନ୍ତେ ଏକ ସାମ୍ବାଦିକ ସମ୍ମିଳନୀ ଝାଡ଼େଶ୍ୱରୀ ଛକସ୍ଥିତ ଷ୍ଟେପ୍ଅପ୍ ଡ୍ୟାନ୍ସ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ଅନୁଷ୍ଠାନ ସଭାପତି ଭାରତୀ କୃଷ୍ଣ ବ୍ରହ୍ମା, ସମ୍ମାନିତ ଅତିଥି ଭାବେ ଅନୁଷ୍ଠାନର ସମ୍ପାଦକ ସୋମନାଥ ନାୟକ, ରମାକାନ୍ତ ଜେନା, ଲକ୍ଷ୍ମୀପ୍ରିୟା ପାତ୍ର, ନାରାୟଣ ବେଜ, ପୂଜା ସାହୁ ପ୍ରମୁଖ ଯୋଗଦାନ କରି କହିଥିଲେ ଯେ 23 ତାରିଖ ଦିନ ଅନୁଷ୍ଠିତ ଏହି ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ପ୍ରତିଯୋଗୀମାନଙ୍କୁ 25 ଏବଂ 26 ତାରିଖରେ ସରଧାବାଲିସ୍ଥିତ ମୁକ୍ତାକାଶ ରଙ୍ଗମଞ୍ଚଠାରେ ଅନୁଷ୍ଠିତ ହେବାକୁ ଥିବା ଅନୁଷ୍ଠାନର ବାର୍ଷିକ ଉତ୍ସବରେ ମୁଖ୍ୟ ଅତିଥିମାନଙ୍କ ଦ୍ୱାରା ଉତ୍ତୀର୍ଣ୍ଣ ପ୍ରତିଯୋଗୀମାନଙ୍କୁ ସମ୍ମାନିତ କରାଯିବ। ଆଗାମୀ 23 ତାରିଖ ଦିନ ଆମର ପ୍ରତ୍ୟେକ ବର୍ଷ ପରି ଏ ବର୍ଷ ମଧ୍ୟ ଏକ ପ୍ରତିଯୋଗିତା ରଖାଯାଇଛି ରାଜ୍ୟସ୍ତରୀୟ, ଯେଉଁଥିରେ କି ମ୍ୟାକ୍ସିମମ୍ ଓଡ଼ିଶାରୁ ବହୁତ ସାରା ପ୍ରତିଯୋଗିତାମାନେ ଆସୁଛନ୍ତି ଅଂଶଗ୍ରହଣ କରିବାକୁ। ଅଲରେଡ଼ି ଆମକୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିସାରିଲେଣି ଅନୁଗୁଳ, ଭଦ୍ରକ, ବାଲେଶ୍ୱର, ରାଉରକେଲା, ବ୍ରହ୍ମପୁର, ଭୁବନେଶ୍ୱର ଏବଂ କିଛି ପୁରୀର ବି ପ୍ରତିଯୋଗିତାମାନେ ସେମାନେ ରେଜିଷ୍ଟ୍ରେସନ୍ କରିସାରିଲେଣି। ଆମେ ଚାହୁଁଛୁ ଯେ ଏହି ପ୍ରତିଯୋଗିତାଟା ଓଡ଼ିଶାର କୋଣ କୋଣକୁ ଯାଉ, ସବୁ ପିଲାମାନେ ଦେଖନ୍ତୁ, ଯେଉଁମାନେ ହାଇଟ୍ ଇନ୍ ଟ୍ୟାଲେଣ୍ଟେଡ଼୍ ରହିଛନ୍ତି ସେମାନେ ବି ଆସିକି ସେଇଠି ଅଂଶଗ୍ରହଣ କରନ୍ତି। ତ ତା'ର 25 ତାରିଖ ଏବଂ 26 ତାରିଖରେ ଆମର ଗ୍ରୁପ୍ର ଯେଉଁ ଷ୍ଟେପ୍ଅପ୍ ଡ୍ୟାନ୍ସ ଆଣ୍ଡ ଫିଟନେସ୍ ସେଣ୍ଟର୍ର ବାର୍ଷିକ ଉତ୍ସବ ରହୁଛି, ଯେଉଁଟାକି ଆମର ସବୁ ନିଜର ମେମ୍ବର୍ସମାନେ ଅଛନ୍ତି ସେଠି ପର୍ଫମାନ୍ସ କରୁଛନ୍ତି ଏବଂ ଯେଉଁମାନେ ମେରିଟ୍ ରହୁଛନ୍ତି ସେଇ ପ୍ରତିଯୋଗିତାରେ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼ ତାଙ୍କର ପୁରସ୍କାର ବିତରଣ ବି ସେଇ ମୁକ୍ତାଶ ରଙ୍ଗମଞ୍ଚରେ କରାଯିବ। ତ ଆମର 3 ଦିନ ଧରି ପ୍ରୋଗ୍ରାମଟା ରହିଛି 23, 25 ଏବଂ 26। ତେଣୁ ଏଥିରେ ବହୁ ସଂଖ୍ୟାରେ ଯୋଗଦାନ କରିବାକୁ ଅନୁଷ୍ଠାନ ପକ୍ଷରୁ ଅନୁରୋଧ କରାଯାଇଛି। ସଭାର ଆରମ୍ଭରେ ଅନୁଷ୍ଠାନର ସମ୍ପାଦକ ସୋମନାଥ ନାୟକ ସ୍ୱାଗତ ଭାଷଣ ପ୍ରଦାନ କରିଥିବା ବେଳେ ଶେଷରେ ଲକ୍ଷ୍ମୀପ୍ରିୟା ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରି କାର୍ଯ୍ୟକ୍ରମକୁ ସମାପ୍ତ କରିଥିଲେ। ମୁଖ୍ୟ ଲକ୍ଷ୍ୟ ହେଉଛି ଆମର ବର୍ତ୍ତମାନ ଅନୁଷ୍ଠାନ ତରଫରୁ 23 ତାରିଖ ଦିନ ରାଜ୍ୟସ୍ତରୀୟ ଡ୍ୟାନ୍ସ ପ୍ରୋଗ୍ରାମ ରଖାଯାଇଛି, ଡ୍ୟାନ୍ସ କମ୍ପିଟିସନ୍ ରଖାଯାଇଛି। ଓଡ଼ିଶାରୁ ପ୍ରାୟ 200ରୁ ଅଧିକ ପ୍ରତିଯୋଗୀ ବର୍ତ୍ତମାନ ରେଜିଷ୍ଟ୍ରେସନ୍ କରିଦେଇଛନ୍ତି ଏବଂ ସେମାନଙ୍କର ଆସିବା ଏବଂ ରହିବା ଖାଇବା ପିଇବା ବ୍ୟବସ୍ଥା ମଧ୍ୟ ଏଠି କରାଯାଇଛି। ଆମର ଏଠି ସେମାନଙ୍କୁ ଯେଉଁମାନେ ପ୍ରଥମ ସ୍ଥାନ ଅଧିକାରୀ କରିବେ ସେମାନଙ୍କୁ ଟ୍ରଫି ପ୍ରଦାନ କରାଯିବ ଫାର୍ଷ୍ଟ ସେକେଣ୍ଡ ଥାର୍ଡ଼କୁ ଏବଂ କିଛି ଆର୍ଥିକ ରାଶି ମଧ୍ୟ ବି ତାକୁ ପ୍ରଦାନ କରାଯିବ। ଏହି ପ୍ରତିଯୋଗିତାରେ ଯେଉଁମାନେ ସବୁ ପ୍ରାଇଜ୍ ପାଇବେ ସେମାନଙ୍କୁ 25 ତାରିଖ ଏବଂ 26 ତାରିଖ 2 ଦିନ ଧରି ମୁକ୍ତାକାଶ ରଙ୍ଗମଞ୍ଚରେ ଏହି ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ୍ ପ୍ରୋଗ୍ରାମ ରଖାଯାଇଛି, ସେମାନଙ୍କୁ ସେଇଠି ଦିଆଯିବ, ପ୍ରାଇଜ୍ ଦିଆଯିବ ଏବଂ ଅନୁଷ୍ଠାନର ଅନ୍ୟମାନେ ଯେଉଁମାନେ ସବୁ ଥିଲେ, ପୁରୁଣା ପିଲା ଯେଉଁମାନେ ସବୁ ଥିଲେ, ଯେଉଁମାନେ ସବୁ କୃତକାର୍ଯ୍ୟ ହୋଇଛନ୍ତି ସେମାନଙ୍କୁ ମଧ୍ୟ ବି ଏଠି ସମ୍ବର୍ଦ୍ଧିତ କରାଯିବ। ପୁରୀରୁ କ୍ୟାମେରାମ୍ୟାନ୍ ଦିବ୍ୟରଞ୍ଜନ ବିଷୋଇଙ୍କ ସହ ସୁଜିତ ମହାପାତ୍ରଙ୍କ ରିପୋର୍ଟ।